ଆଜି ସକାଳର ଜଳଖିଆରେ କ'ଣ ଖାଇଲେ? ଚା ଆଉ ବିସ୍କୁଟ। ଲିଭର ଥିଲେ ରଙ୍ଗ ବ୍ରେକଫାଷ୍ଟ ସବୁଠୁ ବଡ଼ ବିପଦକୁ ଡାକି ଆଣେ। ରାଇଟ୍ ବ୍ରେକଫାଷ୍ଟ ଲିଭର ରିକଭରିରେ ମେଜର ରୋଲ୍ ପ୍ଲେ କରିଥାଏ। ସିମ୍ପଲ ରୁଲ୍, ମର୍ଣ୍ଣିଂ ବ୍ରେକଫାଷ୍ଟରେ ପ୍ରୋଟିନ୍, ଫାଇବର ଆଉ ଲୋ ସୁଗାର ଥିବା ଖାଇବା ନିହାତି ଦରକାର। ଏହା ଇନ୍ସୁଲିନ୍ ସ୍ପାଇକକୁ କମ୍ କରିଥାଏ, ଲିଭରରେ ଫ୍ୟାଟ୍ ଜମା ହେବାକୁ ଦେଇନଥାଏ। ଚାଲନ୍ତୁ ବେଷ୍ଟ ବ୍ରେକଫାଷ୍ଟର ଅପସନ୍ ଦେଖିବା। Egg plus vegetable, high protein plus metabolism boost. ମାଣ୍ଡିଆ ଯାଉ, ଯାହାକି ହାଇ ଫାଇବର ଆଉ ଲୋ ଗ୍ଲାଇସେମିକ୍। ଓଟ୍ସ, ନଟ୍ସ ଆଉ ସିଡ୍ସ ଡାଇଜେସନକୁ ସ୍ଲୋ କରେ, ସୁଗାରକୁ ଷ୍ଟାବଲ ରଖିବାରେ ହେଲ୍ପ କରେ। Sprouts, protein plus fiber combo. Soya chunks plus vegetables, vegetarian ମାନଙ୍କ ପାଇଁ ବେଷ୍ଟ ସୋର୍ସ। ପପେୟା ବା ଆପେଲ ଡାଇଜେସନ ସପୋର୍ଟ ପାଇଁକି ହେଲ୍ପ କରେ, କିନ୍ତୁ ଲିମିଟେଡ୍। ଆଭଏଡ୍ କରନ୍ତୁ ଖାଲି ପେଟରେ ଚା ଆଉ ବିସ୍କୁଟ ଖାଇବା ପାଇଁ, ହ୍ୱାଇଟ୍ ବ୍ରେଡକୁ ସକାଳୁ ଖାଇବା ପାଇଁ ଆଉ ସୁଗାର ଜାତୀୟ ବ୍ରେକଫାଷ୍ଟ ନେବା ପାଇଁ। ଏଗୁଡ଼ିକ ସୁଗାରକୁ ସ୍ପାଇକ୍ କରି ଲିଭରରେ ଫ୍ୟାଟ୍ ବଢ଼େଇଥାଏ। ଫ୍ୟାଟି ଲିଭରରେ ବ୍ରେକଫାଷ୍ଟ ସ୍କିପ୍ କରନ୍ତୁ ନାହିଁ। ରାଇଟ୍ ବ୍ରେକଫାଷ୍ଟ ହିଁ ଲିଭର ରିକଭରିର କି ହୋଇଥାଏ। କମେଣ୍ଟରେ ଲେଖନ୍ତୁ "ହେଲ୍ଦି ଷ୍ଟାର୍ଟ"। ନେକ୍ସଟ ରିଲରେ ଜାଣିବେ ଫ୍ୟାଟି ଲିଭର ପାଇଁ ସବୁଠୁ ଇଫେକ୍ଟିଭ ଏକ୍ସରସାଇଜ ରୁଟିନ୍ କ'ଣ।